ओम नमो भगवते वासुदेवाय। त्रयोत्रिंशोऽध्याय श्रीकृष्ण प्रवेश ओ मिलन। श्रीशुक उवाच। कहन्ति शुक महामुनि शुण राजन चूडामणि एमन्ते बने गोप नारी कान्दन्ति कृष्ण नाम धरि जीवन कृष्ण पादे देई दिग आकाश नदी सई शरण रक्षणे गोपाल देखन्ति गोपीଙ୍କ ବିକଳ ଭାବକୁ ନିକଟ ମୁରାରି ଗର୍ବ ଯେ କଲେ ଗୋପ ନାରୀ ବନେ ଅନେକ ଦୁଃଖ ଦେଇ ରୋଷ ହୋଇଲେ ଭାବଗ୍ରାହୀ ଯେସନେ ଚଞ୍ଚଳ ବିଜୁଳି ଗୋପୀଙ୍କ ମଧ୍ୟେ ଆସି ମିଳି ନୀଳ ଶରୀର ପୀତ ବାସ ମୁଖ ପଙ୍କଜେ ମନ୍ଦହାସ କଣ୍ଠେ ଲମ୍ବଇ ବନମାଳ ସୁନ୍ଦର ମଦନ ଗୋପାଳ ଭୁଜ ବିସ୍ତାରି ନରହରି ଡାକନ୍ତି ଆସ ଗୋପ ନାରୀ ଗୋପୀ ଚାହିଁଲେ ତାହା ଶୁଣି ମଧ୍ୟେ ବିଜୟ ଚକ୍ର ପାଣି ଜୀବନ ପାଇଲେ ସକଳେ ଗୋପୀ ଉଠିଲେ ଏକାବେଳେ ପତଙ୍ଗେ ଅନଳ ନାଇ ଯେହ୍ନେ ପଡ଼ନ୍ତି ବେଗ ହୋଇ ବହନ ବେଢ଼ିଲେ ମୁରାରି ଧନ୍ୟ ଜୀବନ ଗୋପ ନାରୀ ଅଙ୍ଗୁଳି ଛନ୍ଦନ୍ତି କେ କରେ ଶରଣେ ପଡ଼ିଲେ ନିର୍ଭରେ ପଣତେ ବାନ୍ଧି ବନମାଳି ଆନନ୍ଦେ ଦେଲେ ହୁଳହୁଳି କେ କୁଚ ଭରେ ଆଲିଙ୍ଗନ କେ ସଖୀ ଦିଅନ୍ତି ଚୁମ୍ବନ କେ ଦେଇ ଅଧରେ ଅଧର ଅମୃତ କରନ୍ତି ଆହାର କେ ବେନି ହସ୍ତେ ପାଦ ଧରି ସ୍ତନେ ଚାପନ୍ତି ଗୋପ ନାରୀ କେ ଗୋପୀ ହୃଦେ କର ଜାକି କଟାକ୍ଷ କରି ଚାହେଁ ଆଖି କେ ଦୂରୁ ଚାହେଁ କୋପ କରି ସୁରଙ୍ଗ ଅଧର କାମୋଡ଼ି କେ ଯାଇ ନପାରେ ଗହଳେ ଧୀରେ ଚାହଁଇବେନି ଡୋଳେ ଚକ୍ଷୁ ବୁଲାଇ ରସ ଭରେ ଗୋବିନ୍ଦ ଦେଖିଲା ଭିତରେ ଅଣ୍ଡାଳି କଲା ଆଲିଙ୍ଗନ ତାପ ଛାଡ଼ିଲା ଖେଦ ମନ କେ ରୂପ ଦେଖି ଚକ୍ଷୁ ବୁଜି ପୁଲକ କଲା ଲୋମରାଜି ଆନନ୍ଦ ମନେ ଧ୍ୟାନ କଲା ଗୋପୀଙ୍କ ପ୍ରାୟ ସେ ରହିଲା କୃଷ୍ଣଙ୍କ ଦର୍ଶନ ସାନନ୍ଦ ଛାଡ଼ିଲେ ମନୁ ଚିନ୍ତା ଖେଦ ବ୍ରହ୍ମା ସମାଧି ଜନ୍ମ ଯେହ୍ନେ ନିଶ୍ଚଳେ ହୁଅନ୍ତି ଯୋଗ ଧ୍ୟାନେ ତକ୍ଷଣେ ଉଠିଲେ ମୁରାରି ଆବୋରିଛନ୍ତି ବ୍ରଜ ନାରୀ ବ୍ରହ୍ମା ଯେ ମନ୍ତେ ଗୁଣବନ୍ତ ଅଧିକ ରୂପ ଗୋପୀନାଥ ଗୋପୀଙ୍କି ଘେନି ବନମାଳି ଯମୁନା ବାଲି କୁଦେ ମିଳି କୁନ୍ଦ ମନ୍ଦାର ଫୁଲ ଗନ୍ଧ ବିକାଶୀ ଭ୍ରମର ସମ୍ପଦ ଶରଦ ଚନ୍ଦ୍ର ତେଜ ଝଳି ନିର୍ମଳ ବିରାଜଇ ବାଲି କୃଷ୍ଣର ପାଇ ଅଙ୍ଗ ସଙ୍ଗ ତପ ଛାଡ଼ିଲେ ଗୋପୀ ବୃନ୍ଦ ବ୍ରହ୍ମ ବିଚାରି ଜ୍ଞାନ ପାଇ ଯେହ୍ନେ ପଣ୍ଡିତ ତୋଷ ହୋଇ ପାଲଟି ପିନ୍ଧିଲେ ବସନ କୃଷ୍ଣଙ୍କୁ ବସାଇ ଆସନ ଯାହାଙ୍କୁ ହୃଦେ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ ଗୋପୀଙ୍କ ଭାବ ହୃଦେ ଘେନି ମଧ୍ୟେ ବିଜୟ ଚକ୍ର ପାଣି ଅଶେଷ ବ୍ରହ୍ମାଣ୍ଡ ଠାକୁର ରୂପେ କି ଦେବା ପଟାନ୍ତର କୃଷ୍ଣ ବସାଇ ଗୋପୀ ଜନେ ଚାହାନ୍ତି କଟାକ୍ଷ ନୟନେ
ହରିର ବେନି ଭୁଜ ଧରି କୋପେ କହନ୍ତି ବ୍ରଜ ନାରୀ। ବୋଲନ୍ତି ଶୁଣ ପ୍ରାଣନାଥ ଆମ୍ଭେ ଦେଖିଲୁ ବିପରୀତ। ଯାହାକୁ ଯେ ଭାବେ ଭଜଇ ସେ କିମ୍ପା ତାହାଙ୍କୁ ତେଜଇ। ଭୋନାଥ ତୋହର ପରାଏ ଭାବେ ନ ଭଜନ୍ତି ଥୋକାଏ। ସେ ବେନି କୂଳ ନ ରଖନ୍ତି ଭୋନାଥ ଫେଡ଼ ମନୁଭ୍ରାନ୍ତି। ଶୁଣି ବୋଲନ୍ତି କୃଷ୍ଣ ହସି ବରଜ ଯୁବତୀ ଆଶ୍ୱାସୀ। ଶୁଣ ସକଳ ଗୋପ ନାରୀ ଯେ ଯାହା ଭାବେ ପ୍ରୀତି କରି। ଏକ ଆରେକ ଉପକାରେ ଭଜନ୍ତି ସଂସାର ବ୍ୟଭାରେ। ଯଦି ସୁହୃଦପଣ ନାହିଁ ଭାବନ ଦେଖିଲେ ଛାଡ଼ଇ। ଭାବନ ଦେଖି ଯେ ଭଜଇ ତାତ ଜନନୀ ପ୍ରାୟ ହୋଇ। ତାହାକୁ ବୋଲି ବଡ଼ ଜଣ ସେ ପାଏ ବିଷ୍ଣୁର ଚରଣ। ଥୋକେ ଭକତ ନ ଭଜନ୍ତି ଆତ୍ମା ବଡ଼ିମା ପ୍ରକାଶନ୍ତି। ସେ ଗୁରୁ ଦ୍ରୋହ ପାପ ହୋଇ ଉଭୟ ଲୋକେ ସୁଖ ନାହିଁ। ଶୁଣ ଗୁଆଳି ସାବଧାନେ ମୋତେ ଭଜନ୍ତି ଯେତେ ଜନେ। ତାହାଙ୍କୁ ଭଜୁଥାଇ ମୁହିଁ ମୋତେ ଯେ ଭକତ ଜାଣଇ। ମୋତେ ଭକତି ଯେ କରନ୍ତି ନିଶ୍ଚଳ ହୁଏ ତାଙ୍କ ମତି। ଦରିଦ୍ର ଯେହ୍ନେ ଧନ ପାଇ ପ୍ରାଣୁ ଅଧିକ ସମ୍ଭାଳଇ। ପୁଣି ହରାଇ ଯେହୁ ଧନ ବିଷାଦ କରୁଥାଇ ମନ। ଭାଳଇ ଧନ ମନ ଦେଇ ଭାଳଇ ଧନେ ମନ ଦେଇ। କ୍ଷୁଧା ତୁଷାହି ନ ଲାଗଇ ତେମନ୍ତ ହୋଇ ମୋର ଲାଗେ। ଭକତି କରୁଥାନ୍ତି ଥୋକେ ତୁମ୍ଭେ ତେମନ୍ତ ପ୍ରାୟ ହୋଇ। ମୋହର ଦେହେ ଚିତ୍ତ ଦେଇ ଲୋକ ବ୍ୟଭାର ବେଦ ମତ ଛାଡ଼ି ଭଜିଲ ଅବିରତ। ପଛେ ମୁଁ ଥାଇ ତୁମ୍ଭ ତୁଲେ ଭକତି ଜାଣିଲଇଁ ଭଲେ। ମୋତେ ନ କର ତୁମ୍ଭେ ରୋଷ ତୁମ୍ଭର ପୁରାଇବି ଆସ। ତୁମ୍ଭର ଭାବ ମୁଁ ଜାଣଇ ଛନ୍ଦ କୁଟିଳ ମାୟା ନାହିଁ। ଅନେକ କାଳେ ହେତୁ ମୋର ଶୁଝି ନ ପାରେ ଉପକାର। ମୋହର ମାୟାର ସାଙ୍କୁଳି ଭାବେ କାଟିଲ ଗୋପ ବାଳୀ। ତୁମ୍ଭର ଜନ୍ମ ମୃତ୍ୟୁ ନାହିଁ ମୋତେ ଜିଣିଲ ଭାବ ଦେଇ। ମୋର ଭକତି ଯେ ଲୋଡ଼ନ୍ତି ସେ ମୋର ପଥ ଆବରନ୍ତି। ମୁହିଁ ଠାକୁର ତାହାଙ୍କର ସୁଜନ ମାନଙ୍କ ବ୍ୟଭାର। କହଇ ଦାସ ଜଗନ୍ନାଥ ମୁଁ କୃଷ୍ଣ ସେବକର ଭୃତ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା ବୈୟାସିକ୍ୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟ ରାସକ୍ରୀଡ଼ା ବର୍ଣ୍ଣନେ ନାମ ତ୍ରୟୋତ୍ରିଂଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।